ସାଙ୍ଗମାନେ ଗୋଟେ କଥାଟେ ମନକୁ ଆସିଲା। ତ କାଲି ରିସେଣ୍ଟଲି ଗଲା ସାବିତ୍ରୀ। ତ କିଛି କିଛି ନୁହଁ, ପ୍ରାୟ କିଏ ରିଲ୍ସରେ କହୁଛି ମୋର ଏତିକି ବର୍ଷର ସାବିତ୍ରୀ, ସେତିକି ବର୍ଷର ସାବିତ୍ରୀ, ମୋର ଏଇଟା ସାବିତ୍ରୀ ସଜ। ଗୋଟେ ଭିଡ଼ିଓ ଆଉ ଗୋଟେ ପୂର୍ବ ଦିନରୁ ଗୋଟେ ଭିଡ଼ିଓ ହେଉଛି କି ଏଇଟା ହେଉଛି ମୋର ସାବିତ୍ରୀ ସଜ, ମୁଁ ଏଇଆ ସଜ ହେବି, ଇଏ କରିବି, ସିଏ କରିବି। ତାପରେ ସାବିତ୍ରୀ ଦିନ ଗଲା ବାପ ସ୍ୱାମୀକି ପୁରା ଚେୟାର ଉପରେ ବସେଇ ଗୋଡ଼ ଫୋଡ଼ ପୁରା ଧୋଇ ପାଣି ପିଇ ଲଙ୍ଘା କରୁଛନ୍ତି। କିନ୍ତୁ ସତରେ କହିଲେ କିଛି ଲୋକଙ୍କୁ କଥାଟା ବାଧିପାରେ। ସତରେ କ'ଣ ଯଦି ଫଟୋଜ୍ ଆଉ ଭିଡ଼ିଓଜ୍ ସିଷ୍ଟମ୍ ନଥାନ୍ତା ତୁମେ ସେଇଟା କରିଥାନ୍ତ? କେବେ ବି ନୁହଁ। ଆଗରୁ କିଏ ବା କରୁଥିଲା ଏମିତି? କେହି କରୁନଥିଲେ। ମୋ ମାମା ହେରିକାଙ୍କୁ ତ ମୁଁ ଦେଖିଛି ସେ ଶାଢ଼ୀ ପିନ୍ଧିକିରି ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦେବେ ବାସ୍। ଆଉ ଗୋଡ଼ ଧୋଇକିରି ପାଣି ପିଉଥିଲା। କିଏ ପିଉଥିଲା? ଏଇ ଯେଉଁ ଫଟୋଜ୍ ଭିଡ଼ିଓ ଯୁଗ ଆସିଲା, ଏଥିରେ ସବୁ ଫ୍ଲେକ୍ସ ମାରିବା ପାଇଁ ଟିକେ ସେମିତି ହେଉଛି। ଯେମିତି ଆମର ସୁଦଶା ବ୍ରତ ଆଇଲେ ମୁଁ ସୁଦଶା ବ୍ରତ ଏମିତି ପୂଜା କଲି, ସେମିତି ପୂଜା କଲି, ଏଇଆ ଭୋଗ ଲଗେଇଲି, ସେଇଆ ଭୋଗ। ଆରେ ଠାକୁରଙ୍କୁ ତ ଡାକିବ, ଭଲରେ ଡାକିବ। କ'ଣ ଫଟୋ ଭିଡ଼ିଓ ପାଇଁ ଡାକୁଛ? ଆଉ ଜଣେ ଜଣେ ସେପଟେ ଫୋନ୍ଟା ରଖିଦେବେ, ଏଠି ଠାକୁର ପୂଜି ଦେଉଥିବେ, ପୁଣି ଆଙ୍ଗଲ୍ ଚେଞ୍ଜ କରିଦିଅନ୍ତି। କେତେବେଳେ ଉଠିକିରି ତୁମେ କର ଆସିକି ଆଙ୍ଗଲ୍ ଚେଞ୍ଜ? ଆଙ୍ଗଲ୍ ଚେଞ୍ଜ କରିବାକୁ ତ ପୁଣି ଉଠିବାକୁ ତ ପଡ଼ୁଥିବ ନା। ଏ କଥାଟି ପ୍ରାୟ ସମସ୍ତଙ୍କୁ ବାଧିପାରେ।